ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା କଦଳୀ ଭଣ୍ଡା ଘାଣ୍ଟ କିପରି ହୁଏ। ପ୍ରଥମେ ବାଡ଼ିରୁ କଦଳୀ ଗଛରୁ କଦଳୀ ଭଣ୍ଡାଟି ତୋଳି ଆଣନ୍ତୁ। ଏହାପରେ ତା'ର ଚୋପା ଉପରୁ ଛଡ଼ାଇ ତା ଭିତରୁ ଯେଉଁ ମାନେ ଫୁଲ ଭଳିଆ ବାହାରିବ ତାକୁ ଆଣନ୍ତୁ। ତାକୁ କାଢ଼ିକି ତା ଭିତରୁ ଗୋଟେ ସରୁ ଦେଖିପାରୁଥିବେ ଏଠି ବାହାରୁଛି, ଯେମିତି ମା ବାହାର କରୁଛନ୍ତି, ସରୁ ଗୋଟେ ବାଡ଼ି ଭଳିଆ ଆଉ ଗୋଟେ ପତ୍ର ଭଳିଆ ଗୋଟେ ବାହାରିବ। ସେଇଟା ଯଦି ଆମେ ନ କାଢ଼ିବା ତାହେଲେ ସେଇଟା ପିତା ଲାଗିବ। ତାକୁ ଆମେ କାଢ଼ିଦେବା। ବଡ଼ ବଡ଼ କଡ଼ ତାକୁ ବାହାର କରାହେବ, ଛୋଟ ଲାଷ୍ଟକୁ ସରି ଆସିଲା ବେଳକୁ ଆଉ ସେଥିରୁ ସେଗୁଡ଼ା କିଛି ବାହାର କରିବା ଦରକାର ନାହିଁ। ତାପରେ ଏହାକୁ ଆମେ ପାଣିରେ ଧୋଇଦେବା। ଧୋଇଦେଲା ପରେ ତାକୁ ଆଣି ଗୋଟେ ହେମଦସ୍ତାରେ ଆମେ ଏହାକୁ ରଖିକି ତାକୁ କୁଟିଦେବା। ଏଠି ଦେଖିପାରୁଥିବେ ଦରକୁଟା ହେଇଗଲା ପରେ ମୁଁ ସବୁତକ ନେଇ ପୁଣି ଥରେ ତାକୁ ପାଣିରେ ଧୋଇ ଦେଉଛି। ଯେଉଁ କଦଳୀ ଭଣ୍ଡାର ଲାଷ୍ଟ ଯେଉଁ ପାର୍ଟଟା ରହିବ ତାକୁ ବି ଆପଣ କୁଟିଦେବେ। ଏହାପରେ ଏହାକୁ ଦୁଇଥର ଧୋଇଦେବେ, ଯାହାକି କଷା ପାଣି ତା'ର ବାହାରିଯିବ। ଅଳ୍ପ ପାଣିରେ ଧୋଇବେ, ନହେଲେ ଆମେ ତାକୁ ବାହାର କରିପାରିବାନି। ଅଳ୍ପ ପାଣିରେ ଦୁଇଥର ଧୋଇଦେବେ। ଏହାପରେ ଆଳୁ ଆଉ ବାଇଗଣକୁ ବି କାଟିକି ରଖିଦେବା। ତାପରେ ତେଲରେ ଟିକେ ଜିରା, ପିଆଜ ପକାଇ ଟିକେ ଆମେ ଫ୍ରାଏ କରିବା। ଟିକେ ନାଲି ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ଟିକେ ବାଟିକି ବା କୁଟିକି ତାକୁ ତାପରେ ପକାଇଦେବା। କୁଟିକି ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା। ତାପରେ ଲାଗିଗଲେ ଅଳ୍ପ ଟିକେ ପାଣି ଦେଇ ପୁଣି ଥରେ ତାକୁ ଘାଣ୍ଟିଦେବା। ଅଦା ରସୁଣ ହେଇଗଲା ପରେ ଆମେ ଯାହା ପରିବା ରଖିଥିବା ଆଳୁ, ବାଇଗଣ ଆଉ ଭଣ୍ଡାର ଯେଉଁ ଛେଚା, ତାକୁ ଆମେ ପକାଇକି ଟିକେ ଘଣ୍ଟା ଘଣ୍ଟି କରିଦେଇ ଲୁଣ ଆଉ ହଳଦୀ ଆବଶ୍ୟକ ଅନୁସାରେ ପକାଇ ତାକୁ ଆମେ ଘୋଡ଼ାଇ ଦେବା। ଘୋଡ଼ାଇ ଦେଇ ମଝିରେ ମଝିରେ ଚେକ୍ କରିବା ଯେମିତି ଲାଗି ନଯାଏ ଆଉ ପରିବା ଗୁଡ଼ିକ ଯେମିତି ସମ୍ପୂର୍ଣ୍ଣ ଭାବରେ ସିଝିଯାଏ, ସେ ପର୍ଯ୍ୟନ୍ତ ଆମେ ତାକୁ ମଝିରେ ମଝିରେ ଚେକ୍ କରି ତାକୁ ଘୋଡ଼ାଇ ଦେବା। ଏହା ପାଖାପାଖି 15 ମିନିଟ୍ ଲାଗିବ, 15ରୁ 20 ମିନିଟ୍ ଲାଗିବ। ଏହା ସିଝିଗଲା ପରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଆମେ ଏହାକୁ ଗରମ ଗରମ ସର୍ଭ କରିପାରିବା। Thank you.